ନମସ୍କାର। ଆଜି ପୁଣି ଆସିଛି ଆପଣମାନଙ୍କ ଆଗରେ ମୋର କିଛିଟା ଅନୁଭୂତି ବାଣ୍ଟିବାକୁ। ଏଇ 2 ମାସ ତଳର କଥା ହେବ। ମୁଁ ଆସୁଥିଲି ଭୁବନେଶ୍ୱର, ସରି, ଗୋପବନ୍ଧୁ ଛକରୁ ଆସୁଥିଲି ବ୍ରେଡ଼ କଲୋନୀ। ତ କିଛିଟା ଫଳ କିଣିବାର ଦରକାର ଥିଲା। ମୁଁ କ'ଣ କଲି, ଗାଡ଼ିଟା ପାର୍କିଂ କଲି। କିନ୍ତୁ କେଉଁଠି ପାର୍କିଂ କଲି? ଯେଉଁଠି ଆମର ରାସ୍ତାରେ ଗୋଟେ ଧଳାର ଡିମାର୍କେସନ୍ ଲାଇନ୍ ଥାଏ କି ଆପଣ ସେଇପଟେ ହିଁ ଗାଡ଼ି ରଖିବେ, ରାସ୍ତା ପଟକୁ ରଖିଲା ମାନେ ଆପଣ ଚାଲାଣ କଟିବ। କିନ୍ତୁ ଯେହେତୁ 9ଟା 9:30 ରାତି ହେଇଥିଲା, ରାସ୍ତା ପୁରା ସୁନସାନ, ଆଉ ତା ବାଦେ ତିନି ଚାରି ଜଣ ରଖିଛନ୍ତି। ମୁଁ କ'ଣ କଲି, ହଁ ମ, କେହି ଦେଖୁନାହାନ୍ତି କହିକି ମୁଁ କ'ଣ କଲି, ସେ ଅନ୍ୟମାନଙ୍କ ଗାଡ଼ି ପଛପଟେ ମୋ ଗାଡ଼ିଟା ରଖି ଫଳ କିଣିକିରି ଆସିଲି ହେରି। ତାପରେ ଆମ କିଛି ହେବନି ବୋଲି ଭାବିକି ପଳେଇ ଆସିଲି ଏବଂ ତା ପରଦିନ ଚାଲାଣ କଟିଛି ମୋର 2000 ଟଙ୍କା। ହଜବେଣ୍ଡ ପଚାରିଲେ, "ଗାଡ଼ିଟା କେଉଁଠି ଥୋଇଥିଲୁ?" ମୁଁ କହିଲି, "କେଉଁଠି ତ ନାହିଁ, ମୁଁ ତ ଠିକ୍ ଠିକ୍ ଟ୍ରାଫିକ୍ ସିଗ୍ନାଲ୍ ଦେଖିକି ନେଇଛି, କଟିଲା କେମିତି ପଇସାଟା?" କିନ୍ତୁ ମନ ଭିତରେ ଥାଏ, ଏଇଠି ଗୋଟେ ଛୋଟ ମିଷ୍ଟେକ୍ ହେଇଥିଲା, ଛୋଟ ମିଷ୍ଟେକ୍ ହେଇଥିଲା, ଗାଡ଼ି ତ ଏଇଥିପାଇଁ ତ ଏତେ ଟଙ୍କା କଟିବନି। ମୁଁ କହିଲି, "ଟିକେ ଲୋକେସନ୍ଟା ଦେଖିଲ, କେଉଁଠି ଗାଡ଼ିଟା ମୁଁ ରଖିଥିଲି?" ଲୋକେସନ୍ ଆସିଲା, ଠିକ୍ ସେଇ ଜାଗାରେ ଯେଉଁଠି ମୁଁ ସନ୍ଦେହଟା କରୁଥିଲି। ଏବଂ କେଉଁଠି ନା କେଉଁଠି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ମୋ ମୁଣ୍ଡରେ ଥିଲା କି ହଁ, ଏଇଠି ଟିକେ ତ ଭୁଲ ହେଇଥିଲା। କିନ୍ତୁ ଭାବିନଥିଲି ତା ପାଇଁ ମୋତେ 2000 ଦେବାକୁ ପଡ଼ିବ। ଏବଂ ସେଇଟା ମୋର ମନେ ଅଛି, କାହିଁକି ନା ଆପଣ କେଉଁଠି ଖର୍ଚ୍ଚ କରିଦେବେ 2000 ଜାଗାରେ 4000, ଆପଣଙ୍କୁ ସେତିକିଟା ବାଧିବନି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଭୁଲ ପାଇଁ 2000 ଦେଲା ବେଳକୁ ନା ବହୁତ ବାଧେ। ସେଥିପାଇଁ ତ ଆଜି ଯାଏଁ ମୋର ମନେ ଅଛି। ତ ବେଳେବେଳେ କ'ଣ ହେଇଯାଏ ନା, ଆମ ଜୀବନରେ ଏମିତି ଛୋଟ ଛୋଟ ଭୁଲକୁ ଆମେ ଇଗ୍ନୋର କରିଦେଇଥାନ୍ତୁ। ଆମ ପ୍ରତି କିଏ କ'ଣ ବ୍ୟବହାର କରୁଛି, ଆମେ ଭାବୁ, ହଁ ମୋ ଛୋଟ କଥାଟା, ମୁଁ ଆଜି ରାଗିଲା, କାଲି ତ ଶାନ୍ତ ହେଇଗଲା। ହୁଁ, ସେଇଟା ଗୋଟେ ଆପଣ କ୍ଷମା କରି କରି କ'ଣ ହେବ ନା, ଧୀରେ ଧୀରେ ଆପଣଙ୍କ ସମସ୍ୟାଟା ଏତେ ବଢ଼ିଯିବ। ଇଗ୍ନୋର କରିଲେ, ଇଗ୍ନୋରାନ୍ସରେ ସଲ୍ୟୁସନ୍ ଦିଏନି କୌଣସି ସମସ୍ୟାର। ଆପଣଙ୍କ ଇଗ୍ନୋରାନ୍ସ ସମସ୍ୟାଟାକୁ ଆହୁରି ଜଟିଳ କରିଦିଏ। ଆଉ ଯେଉଁ ସମସ୍ୟାଟାକୁ ଆପଣ ଇଗ୍ନୋର କରି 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 ଜୀବନଟା ବିତେଇ ଦେବେ ବୋଲି ଭାବିଥିବେ, ସେଇ ସମସ୍ୟାଟା ହିଁ ଆପଣ ସୁଦ ସମେତ ତାକୁ ବଡ଼ କରୁଛନ୍ତି। ବ୍ୟାଙ୍କର ବାଲାନ୍ସ ଯେମିତି ବଢ଼େ, ସେମିତି ଆପଣ ସମସ୍ୟାଟାକୁ ଆହୁରି ମୋଟା ଅଙ୍କର କରୁଛନ୍ତି। ସିଏ ଆସିକି ଆପଣଙ୍କ ଆଗରେ ଠିଆ ହେବ। ଆପଣ ଯେଉଁଟାକୁ ଡରୁଥିବେ, ୟୁନିଭର୍ସ ସେଇଟାକୁ ଆପଣଙ୍କୁ ବହୁତ ଜଟିଳ ଆକାରରେ ଆପଣଙ୍କ ଆଗରେ ଠିଆ କରିବ। ବେଳେବେଳେ ଏଇ ଛୋଟ ଛୋଟ ଜିନିଷକୁ ଆମେ ଇଗ୍ନୋର କରିଦେଉ, ରେଡ଼୍ ଫ୍ଲାଗ୍ସକୁ ଇଗ୍ନୋର କରିଦେଉ। ସେ କ'ଣ ହୁଏ ନା, ବେଳେବେଳେ ସମସ୍ୟାଟା ଜୀବନରେ ଏତେ ବଡ଼ ହେଇଯାଏ କି ଆପଣଙ୍କର ଜୀବନଟା ବି ତା ଆଗରେ ଖୁବ୍ ଛୋଟ ହେଇଯାଏ। ଜୀବନ ଦେଲେ ବି ଲାଗେ କି ସମସ୍ୟାର ସମାଧାନ ହେବନି, ରାସ୍ତା ପାଇବେନି ତାକୁ ସମସ୍ୟା କରିବାକୁ। କାହିଁକିନା ସେମିତି ପରିସ୍ଥିତି ସମସ୍ତଙ୍କ ଲାଇଫ୍ରେ ଆସିଥିବ। ସେତେବେଳେ ଲାଗେ କି ଏ ସମସ୍ୟାର ବୋଧେ ସମାଧାନ ନାହିଁ। ଏବଂ ଆମେ କ'ଣ କରୁ, ସେତେବେଳେ ଆମେ ଯେଉଁ ଜୀବନ ଯାକ ଅନ୍ୟକୁ ଭୁଲ ଦେଇକି ଆସିଥାଉ, ପ୍ରତ୍ୟେକ ଜାଗାରେ ଲାଗେ କି ଏଇଠି ମୋର ହିଁ ଭୁଲ ଥିଲା। ତେଣୁ ଜୀବନରେ ରେଡ଼୍ ଫ୍ଲାଗ୍ସକୁ ଇଗ୍ନୋର କରନ୍ତୁନି। କାହାକୁ ଆମେ ସିଧା କରିପାରିବାନି, ଆମେ ନିଜକୁ ହିଁ ସିଧା କରିପାରିବା। ଦୁନିଆରେ ଆମେ ଆସିନି କାହାକୁ ଠିକ୍ କରିବାକୁ। ଦୁନିଆରେ ଆମେ କେଉଁ ଜାଗାରେ ଠିକ୍ ହେବା, କେଉଁ ଜାଗାରେ ଭୁଲ ହେବା, ସେଇଟା ଆମେ ବିଚାର କରିବା। କାହିଁକି କହିଲେ, ସବୁ ଠିକ୍ ଠିକ୍ ନୁହେଁ କି ସବୁ ଭୁଲ ଭୁଲ ବି ନୁହେଁ। ଜୟ ଜଗନ୍ନାଥ।